ଆଜ୍ଞା ଆମ ଗାଁ ନାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି କାଜୁ ବଗିଚା ହେଇଛି, ଆଉ ପୁରା ସେ ନାଲି ଆମ୍ବ ଖାଇବାକୁ ମୋର ବଡ଼ ଶ୍ରଦ୍ଧା। ଆମ ଗାଁରେ ନାଲି ଆମ୍ବ ପାଇଁ ସମସ୍ତେ ପୁରା ବାଇଆ, ବୁଝିପାରିଲେ? ଆଉ ତାଇଁରେ ମୁଁ ଯେବେଠୁ ସହର ଆସିଛି ସେବେଠୁ ଏକା ଦିନ ଗଣୁଛି। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି କାଜୁ ବଗିଚା ହେଇଛି, ଗଲେ ନାଲି ଆମ୍ବ ଖାଇବି। ଆର ଆପଣମାନେ ଖାଇବେ ନାଲି ଆମ୍ବ? ହଁ, ଏବେ ତ ନାଲି ଆମ୍ବ ହବାର ଆଉ, ଆସୁନାହାନ୍ତି ମୋ ସାଙ୍ଗରେ। ମୁଁ କ'ଣ ଘର ଭଙ୍ଗା ନା କ'ଣ, ମୁଁ ପୁରା ଘର ଯୋଡ଼ା, ତେଣୁ କରି ମୁଁ ଏକଲା ମାତ୍ର ଜମା ଯିବାର ନାହିଁ। ଆପଣଙ୍କୁ ସାଙ୍ଗରେ ନେଇକି ମାତ୍ର ଯିଏ ତ ଯିଏ, ନହେଲେ ନାହିଁ ଯିବେ ନା? ଆସୁନାହାନ୍ତି। ଇଏ କ'ଣ ଭୁଲ ଭାଲ ଜାଗାକୁ ପଳେଇ ଆଇଲି ନା କ'ଣ? ନାଇଁ ଲୋ, ଗାଁକୁ ବହୁତ ଦିନ ହେଲାଣି ମାତ୍ର ଆଇନଥିଲି। ଗାଁରେ ସବୁ ଜମି ବାଡ଼ି ପାସରି ଗଲିଣି, ମୁଁ ଟିକେ ଅଲଗା ବାଟ ଯାଉଛି। ନାଇଁ ନାଇଁ ନାଇଁ, ମୁଁ ଠିକ ଜାଗାକୁ ଆଇଛି, ଏଇଠି ପୁରା ଫଳକ ନାଗିଛି, ଦେଖୁନାହାନ୍ତି? ଆମର ଫଳକ ନାଗିଛି ମୋ ଗଛ ଉପରେ, କିଏ ଖାଇଦେଲା? କୁଆଡ଼େ ଗଲା ମୋ 50 ଲକ୍ଷ ଟଙ୍କାର ଗଛ? ମୁଁ ଟିକେ ଗାଁ ଲୋକକୁ ପଚାରେ, ଆମ ଗାଁ ଲୋକମାନେ ନା ତାଇଁରେ ଆସି କାମ କରୁଥିଲେ, ତାଙ୍କେ ଜାଣିଥିବେ କେତେ ଶ୍ରଦ୍ଧାରେ ମାତ୍ର ମୁଁ ଆଇଥିଲି ନାଲି ଆମ୍ବ ଖାଇବାକୁ। ନାଲି ଆମ୍ବ ତ ଆମ୍ବ ମୂଳରୁ ଗଛ ନାହିଁ ପୋତା। ନାନୀ, ତମେ ପୁରା କାମକୁ ଯାଉଥିଲ ତାଇଁରେ, କିସ ହେଲା? ଗଛ ଗୋଟେ ବି ନାହିଁ, ପୁରା ପଡ଼ିଏ ପଡ଼ିଛି, କ'ଣ ହେଲା ହେ? ନାଲି ଆମ୍ବ ଖାଇ ବୋଲି କେତେ ଶ୍ରଦ୍ଧାରୁ ସହରରୁ ଆଇଲି, କୁଆଡ଼େ ଗଲା ବା? ଆମକୁ ପଇସା ନାହିଁ ହେଲା ବେଲେ ଆମେ ନାଇଁ ଗଲୁ, ନାଇଁ ଦେଲେ ପଇସା ବେଲେ। ସେଇଠି ଗଛ ରୂପାରୂପି କରୁଥିଲୁ, ଆଉ କଡ଼ା କରୁଥିଲୁ, ଆଉ ବୋହିକି ପାଣି ନେଉଥିଲୁ, ଆଉ ଦେଉଥିଲୁ ସେଠି। ତମ କାମ କରେ ପଇସା ବି ଦେଇନାହାନ୍ତି, ତମେ ବାଲ୍ଟିରେ ପାଣି ଢାଳୁଥିଲ। 50 ଲକ୍ଷ ଟଙ୍କାର ଏକର ଏକର ଜମିରେ ତାଇଁରେ ଗଛ ନାଗିଛି, ତମେ ବାଲ୍ଟିରେ ପାଣି ଢାଳୁଥିଲ, ମୋ ମୁହଁରେ ପାଣି ଢାଳିଦେଲନି ଗଙ୍ଗା ପାଣି, ମୁଁ ଚାଲି ଯାଇଥାନ୍ତି ଉପରକୁ। ନାନୀ ମୁଣ୍ଡ ବାଇ ଯାଇଛି, ତାଙ୍କେ ପଇସା ମିଳିନି ବୋଲି ଏତା କହୁଛନ୍ତି। ମୁଁ ଆଉ ଜଣଙ୍କୁ ପଚାରିବି, ମା କିଏ ତମେ ପରା ସେ କାଜୁ ବଗିଚା ଆଡ଼େ କାମ କରିବାକୁ ଯାଉଥିଲ, ତାଇଁରେ ଗୋଟେ ହେଲେ କାଜୁ ଗଛ ନାହିଁ, କିଏ ଓପାଡ଼େ ନେଇ ଚାଲିଗଲ ନା କିଏ ଚୋରିବାଦି କରିଦେଲା ବା? ଗଛ ଲଗାଉଥିଲୁ, ତାପରେ ପାଣି ବହି ବହି ପାଣି ପଟାଉଥିଲୁ, କଣା କଡ଼ା ଖସା କରୁଥିଲୁ, ପଇସା ଥରେ ହେଲେ ଆସିନାହିଁ। ଆମକୁ ପଇସା ଦରକାର, ଆମେ ସେଇଠି କମେଇକିରି ଆମକୁ ଗୋଟିଏ ହେଲେ ପଇସା ମିଳିଲା ନାହିଁ। କିସ କହୁଛ ତମେ? ନାଇଁ, ଆଙ୍କ ମାଇପିନକ କାଣେ କହିବେ, ମାଇପିନକ ଏତିକି ହେଇଥିଲେ ଏତେ କହିବେ? ନାଇଁ ବା, ଆଙ୍କ କଥା ମୁଁ ଶୁଣିବିନି, ମୁଁ ଯାଉଛି କୋଉ ଭାଇ ନାଁ ପଚାରି। ନାଇଁ, ଏଠି ମଉସା ପଚାରି, ମଉସା ନାଲି ଆମ୍ବ ଖାଇ ବୋଲି ଭୁବନେଶ୍ୱରରୁ ଆଇଥିଲି, ଭାବିଲି ହେଲେ ଏଠି ତମେ 50 ଲକ୍ଷ ଟଙ୍କା ଦେଇ ସରକାର ଚାଷ କରୁଛ, ତି ଖାଇବି ଯାଇକି ବଡ଼ ସର୍ଦ୍ଦାରେ, କୁଆଡ଼େ ଗଲା ବା ଗଛ ଉଡ଼ା? ମୋ ନଜରରେ ଏଠି ସମସ୍ତେ ମିଳିତ ହେଇକି ପୁରା 50 ଲକ୍ଷ ଟଙ୍କାକୁ ପୁରା ଖାଇଗଲେ, ହରିଲୁଟ ହେଇଯାଇଛି। ଏଠି ଉଚ୍ଚ ଅଧିକାରୀରୁ ନେଇକି ଆମର ପଞ୍ଚାୟତ ଇଓ, ପଞ୍ଚାୟତ ସରପଞ୍ଚ ଏବଂ GRS, ଗାଁ ସାଥୀ ସମସ୍ତେ ମିଶିକି ପଇସା ଲୁଟି ଖାଇଛନ୍ତି। ଜମିରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଫଳକ ଲେଖିକି ପଇସା ଖାଇଦେଲେ, ମୁଁ ଟିକେ ଭିଡ଼ିଓ ପାଖକୁ ଯାଉଛି। ଭିଡ଼ିଓ ଆଜ୍ଞା, ପ୍ରଣାମ। ଆମ ଗାଁ ଆଡ଼େ ନାଲି ଆମ୍ବ ଗଛ ଲଗେଇଥିଲ, କାଜୁ ଗଛ କାଜୁ ବଗିଚା ବୋଲି କରିବ ବୋଲି କହିଲ, ତାଇଁରେ 50,000ର ଫଳକ ଲଗେଇଦେଇଛ, ଖାଲି 12ଟା ଅଛି ବା ଗଛ ପଡ଼ଗଲା, ତାଇଁରେ ମରୁଭୂମି ଭଳିଆ ଦେଖାହଉଛି 35 ଏକର ଜାଗା। ଏ ବାବଦରେ ତ ଆପଣମାନଙ୍କ ଠାରୁ ହିଁ ବର୍ତ୍ତମାନ ବି ଖବର ପାଉଛେ, ତାର କିଏ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଏ ସେ ବାବଦରେ ଅନୁଧ୍ୟାନ କରାଯିବା, ଆର୍ ବିଧିବଦ୍ଧ ତଦନ୍ତ କରିକରି ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ପଠାଯିବା। ସେ ବାବଦରେ ତ କିଛି ମୁଁ ନେଇ ଜାଣି, କିନ୍ତୁ ତଦନ୍ତ କଲାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚୟ ନିଆଯିବା।
ଦେଖନ୍ତୁ ଆଜ୍ଞା, ଏଠି ମନରେଗା ଯୋଜନାରେ 50 ଲକ୍ଷ ଟଙ୍କା ଉଠେଇକି କାଜୁ ବଗିଚା କରିବେ ବୋଲି ସରକାର ଧାର୍ଯ୍ୟ କଲେ। ତାପରେ ଆମ ଗାଁର ଲୋକମାନଙ୍କୁ ନେଇକି ସେଇଠି କାମ କରେଇଲେ। ଆଉ ଯେଉଁ ଠିକାଦାର ଏଙ୍କେ ପଇସା ଦେବେ ସେ ଠିକାଦାର ଛଅରେ ହସଉଛୁ। ଆଉ ଏବେ ଗାଁ ଲୋକମାନେ ଗଛ ତ ଛାଡ଼ ନିଜ ପରିଶ୍ରମର ପଇସା ବି ପାଉନାହାନ୍ତି। ଆଉ ଏଣେ ଭିଡ଼ିଓ ସାରେ କ'ଣ କହିଲେ ତ ଆପଣ ଶୁଣିଲେ। ତଦନ୍ତ କରିକରି ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ପଠାଯିବ। ସେ ବାବଦରେ ତ କିଛି ମୁଁ ନେଇ ଜାଣି, କିନ୍ତୁ ତଦନ୍ତ କଲାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚୟ ନିଆଯିବା। ବାଡ଼ ବୋଧେ 50 ଲକ୍ଷ ଟଙ୍କା ନାଇଁ, 50 ଲକ୍ଷରୁ 500-600 କମ୍ ହେଇଥିବ। କିନ୍ତୁ ଫଳ କଟା ନିଖିଛନ୍ତି, ଦୁଇଟା ଚାରିଟା ଯୋଡ଼ି ଥିବେ। ଆଉ କ'ଣ କହିବି।